ଗାଁ ନାଁ ହେଉଛି ଗଗଲିମା ଆଉ ଜିପ୍ ଋତୁଙ୍ଗିଆ ପଞ୍ଚାୟତ। ଦେଖନ୍ତୁ ଏଇଟା ଜାଗା ବହୁତ କଦର୍ଯ୍ୟ ହେଇଛି। ସରକାର ଯଦି ପଦକ୍ଷେପ ନେବ ଏ ରାସ୍ତା ଟିକେ ଯଦି କ୍ଲିୟର ଆମକୁ ଯଦି କାମ ଯଦି ଦେଲେ ବଢ଼ିଆ ହେଇଥାନ୍ତା। ଏଇଟା କେତେ ଦୋଳି ଉଡ଼ୁଛି ଏ ରାସ୍ତା ଗୁଡ଼ାକ। ସରକାର ଆମର ପଦକ୍ଷେପ ନେଲେ ବଢ଼ିଆ ହେଇଥାନ୍ତା। ଦେଖାଯାଉଛି ଖାଲି ଦୋଳି ହେଉଛି। ରାସ୍ତା ଦେଖିଲେ କେତେ ଅଛି, ଅଟୋ ଯାକ କେମିତି ଚାଲୁଛି। ଅଟୋ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଗାଡ଼ି ଗୁଡ଼ା କେମିତି ଆଇବ ଏଠି। ଦେଖୁଛ ଆମେ ଯାଉଛୁ ରାସ୍ତା କାଲି ମାଟି ଦୋଳି ଗାଡ଼ି ହେଉଛି। ଆଉ ଏ ରାସ୍ତା ପାଇଁ ଯଦି ସରକାର ବି ପଦକ୍ଷେପ ନିଅନ୍ତି ବଢ଼ିଆ କିଛି ଦାବି କଲେ ସରକାର ପଦକ୍ଷେପ ନେଉନାହିଁ। ଦୟାକରି ସରକାର ବି ପଦକ୍ଷେପ ନେବ। ଦେଖନ୍ତୁ ଏ ରାସ୍ତା କେମିତି ଗାଡ଼ି ଗୁଡ଼ା ଯିବ ରାସ୍ତା ଦେଖାଯାଉଛି। ବର୍ଷା ମାସରେ ଟୋଟାଲ ଯିବା ଆସିବା ପୁରା ବନ୍ଦ ହେଉଛି ରାସ୍ତା ଯାକ। ସଂଖ୍ୟା ଅଛନ୍ତି ଲୋକ ଗୁଡ଼ାକ ବହୁତ ସଂଖ୍ୟା ମାଟି ଲୋକମାନେ ଚାଲି ଯାଉଛନ୍ତି। ଆଉ ଗାଡ଼ିରେ କେମିତି ଯିବେ। କଦର୍ଯ୍ୟ ଜାଗା ପତ୍ର ଏଠି ଦୋଳି ଉଡ଼ୁଛି। କମ୍ ସେ କମ୍ 4 କିଲୋମିଟର କେତେ ହେବ ଗାଁକୁ ପହଞ୍ଚିବା ପାଇଁ, ଗାଁକୁ ଯିବା ପାଇଁ। ସେଥିପାଇଁ ପୁରା କଦର୍ଯ୍ୟ ହୋଇଛି। ଆଉ ବର୍ଷା ମାସରେ କାମ ତ କରିହେବ ନାହିଁ। ଗାଁରେ ଯାଉଛୁ ଆମେ ଖାଲି ମାଟି ରାସ୍ତା ଯାଇକି ଗୋଟେ ମେନ୍ ରୋଡ଼ ଗୋଟେ ପହଞ୍ଚିବ, ସାନ ରୋଡ଼ ଗୋଟେ ପହଞ୍ଚିବ।